କେଉଁଠି ଅଛନ୍ତି କଲ୍ୟାଣୀ? କଲ୍ୟାଣୀ ଜୀବିତ ନା ମୃତ? ନିଖୋଜର ତିନି ମାସ ପରେ ମିଳିଲା ଛାଡ଼ପତ୍ର ନୋଟିସ୍। ପୁରୀ ଡେଲାଙ୍ଗ ବ୍ଲକ ବସନ୍ତପଡ଼ା ଗାଁର ନିରୁପମା ଓ କ୍ୟାବିନ୍ ସେନାପତିଙ୍କ ଝିଅ କଲ୍ୟାଣୀ ମାଳା। ତିନି ମାସ ହେଲା କଲ୍ୟାଣୀ ନିଖୋଜ ଅଛନ୍ତି। ସ୍ୱାମୀ କଲ୍ୟାଣୀଙ୍କ ଖୋଜଖବର ନେବା ପରିବର୍ତ୍ତେ ପଠାଇଛନ୍ତି ଛାଡ଼ପତ୍ର ନୋଟିସ୍। କଲ୍ୟାଣୀ ଶ୍ୱଶୁରଘର ଲୋକଙ୍କ ଭୂମିକା ସନ୍ଦେହଜନକ ବୋଲି ଅଭିଯୋଗ କରିଛନ୍ତି ତାଙ୍କର ମା। ତେଣୁ ଆମର ଝିଅର ସନ୍ଧାନ ଆମେ ଆଜିକି ଚାରି ମାସ ହେଲା ପାଉନୁ। ବାପ ପୁଅ ମୁଁ ଗଲି, ମୁଁ କହିଲି ମୁଁ ଏସ୍ପି ସାଙ୍ଗରେ ଦେଖା ହେବି, ଯାଇକରି ଅଭିଯୋଗ କରିଥିଲି, କିନ୍ତୁ ଏସ୍ପିଙ୍କି ଆମେ ଦେଖା ପାଇଲୁନୁ। ଦେଖା ପାଇଲୁନୁ ସେମାନେ କହିଲେ ହଁ ଆମେ ସେ କଥା ବୁଝିବୁ, ତେଣୁ କୌଣସି ତଦନ୍ତ ଏଥିରେ ନାହିଁ, ବୁଝିବେ ମାନେ ତିନି ମାସ, ତିନି ମାସ ପରେ ଚାରି ମାସ ବି ହେଇଗଲାଣି, ଆଉ ସେମାନେ ଏକଥା କିଛି ବୁଝୁନାହାନ୍ତି। ତେଣୁ ମୋ କହିବା କଥା ସେମାନେ, ଆମେ ତ ଧର ଆଉ ଦୋଷୀକି ଖୋଜିବାକୁ ପଡ଼ୁନି ନା, ଆମେ ଦୋଷୀଙ୍କର ନାଁ ଦେଇଛୁ, ତେଣୁ ସେମାନେ କାହିଁ ଆରେଷ୍ଟ ହେଉନାହାନ୍ତି, ସେମାନଙ୍କ ପ୍ରତି କାହିଁ ତଦନ୍ତ ହେଉନି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କଟିଲୋ ଫାଣ୍ଡି ଅଞ୍ଚଳର ଫକୀର ଅତବୁଦ୍ଧି ପାଟନାର ଶ୍ରୀକାନ୍ତ କୁମାର ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ପରେ ପୁରୀର ଏକ ମନ୍ଦିରରେ ଯଥାରୀତି ବିବାହ ହୋଇଥିଲା, କିନ୍ତୁ ବିବାହକୁ ନେଇ ଅସନ୍ତୁଷ୍ଟ ଥିବା ଶ୍ୱଶୁରଘର ଲୋକେ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ କଲ୍ୟାଣୀ। ହେଲେ ଗତ ତିନି ମାସ ତଳେ କଲ୍ୟାଣୀଙ୍କ ଫୋନ୍ ସ୍ୱିଚ୍ ଅଫ୍ ଥିବାରୁ ସନ୍ଦେହ କରି କଲ୍ୟାଣୀଙ୍କ ପରିବାର ପୁରୀରୁ ନୟାଗଡ଼ ଆସିଥିଲେ। ନୟାଗଡ଼ ଏସ୍ପିଙ୍କ ଠାରୁ ଖଣ୍ଡପଡ଼ା ଆଇଆଇସି ସବୁଠି ଅଭିଯୋଗ ପରେ ବି ନିରାଶ। ଝିଅ ବର୍ତ୍ତମାନ ନିଖୋଜ ହୋଇଛି, ଆମେ ତାର କିଛି ପତା ପାଉନୁ। ତାପରେ ଥାନା କଣ୍ଟିଲ ଫାଣ୍ଡିକି ବାରମ୍ବାର ଜଣାଇବା ପରେ ସୁଦ୍ଧା ବି ତାର କିଛି ସୁଫଳ ବର୍ତ୍ତମାନ ସୁଦ୍ଧା ଆମେ ପାଇଲୁନୁ। କଣ୍ଟିଲ ଫାଣ୍ଡିଠାରୁ ଯାଇ ଖଣ୍ଡପଡ଼ା ଆଇଆଇସିଙ୍କି ଦେଖା କଲୁ, ଆଇଆଇସି ବୁତେଇ ବୁତେଇକିରି ଆଜି ପର୍ଯ୍ୟନ୍ତ ରଖିଲାଣି, କିନ୍ତୁ ତିନି ମାସରୁ ଉର୍ଦ୍ଧ ହୋଇଗଲାଣି, ଆମେ ତାର କିଛି ସୁଫଳ ବି ପାଇଲୁନୁ ଆଜି ପର୍ଯ୍ୟନ୍ତ। ଆଜିକୁ ତିନି ମାସ ହେବ ନିଖୋଜ ଅଛନ୍ତି କଲ୍ୟାଣୀ। ହେଲେ ପୋଲିସର ହାତ ଖାଲି, କଲ୍ୟାଣୀଙ୍କ ଏକମାତ୍ର ପାଞ୍ଚ ବର୍ଷର ପୁଅ ମାଆକୁ ନ ପାଇ ଅଧୈର୍ଯ୍ୟ ହୋଇପଡ଼ିଛି। କୋର୍ଟରୁ ଛାଡ଼ପତ୍ର ନୋଟିସ୍ ମିଳିବା ପରେ କଲ୍ୟାଣୀଙ୍କୁ ନେଇ ଆହୁରି ସନ୍ଦେହ ପଡ଼ିଛି। ପ୍ରଶ୍ନ ଉଠୁଛି, ନିଖୋଜ ପରେ କେମିତି ଛାଡ଼ପତ୍ର ନୋଟିସ୍ ପଠାଇଲେ କଲ୍ୟାଣୀଙ୍କ ସ୍ୱାମୀ? କୋର୍ଟ ନୋଟିସ୍ ପଠାଇବା ଆଗ ନା କଲ୍ୟାଣୀଙ୍କୁ ଖୋଜିବା ଆଗ? ତିନି ମାସ ହେଲାଣି କଲ୍ୟାଣୀଙ୍କ ନିଖୋଜ ନେଇ କାହିଁକି ଥାନାକୁ ଜଣାଇ ନଥିଲେ ଶ୍ରୀକାନ୍ତ? ଖଣ୍ଡପଡ଼ା ଆଇଆଇସିଙ୍କ ପାଇଁ ଜଣେ ମହିଳା ନିଖୋଜ ଘଟଣା ବଡ଼ ନୁହେଁ କି? କାହିଁକି ଆଜିକାଲି କହି ସମୟ ଗଡ଼ାଇ ଚାଲିଛି ପୋଲିସ? ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।